ଆପଣ ସମସ୍ତଙ୍କ ପାଖରେ ତ ସ୍ମାର୍ଟଫୋନ୍ ଅଛି। ଆମେ ସ୍ମାର୍ଟ କାହାକୁ କହିବା? ଯେ ସବୁ କାମ ସମୟର ସମ୍ପୂର୍ଣ୍ଣ ଠିକ୍ ଭାବରେ କରିପାରେ ବା କୌଣସି କାମକୁ ନୂଆ ଉପାୟରେ କରିପାରେ। ସେଭଳି ଆମ ପାଖରେ ଥିବା ମୋବାଇଲ ବା ସ୍ମାର୍ଟଫୋନ୍ ଆମର ସବୁ କାମ ସହଜ କରିଦେଉଛି। ଖାଲି କଥାବାର୍ତ୍ତା ନୁହେଁ, ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଭିଡ଼ିଓ କଲିଂ ଇତ୍ୟାଦି। ଯଦି ଆପଣଙ୍କୁ କେଉଁ ସ୍ଥାନକୁ ଯିବାର ଅଛି, ତ ଆପଣ ପ୍ରଥମେ ମୋବାଇଲ ଖୋଲି ଦେଖୁଛନ୍ତି ଏବଂ ବୁକିଂ କରୁଛନ୍ତି ଘରେ ବସି। ଯଦି ଆପଣଙ୍କୁ ଭୋକ ଲାଗୁଛି, ତ ଆପଣ ସ୍ମାର୍ଟଫୋନ୍ କାଢ଼ୁଛନ୍ତି ଏବଂ କ'ଣ ଖାଇବେ ଅର୍ଡ଼ର କରୁଛନ୍ତି। ଆପଣ ଏହି କାମ ସବୁ ବହୁତ ସହଜରେ ଏବଂ ବହୁତ ଶୀଘ୍ର କରିପାରୁଛନ୍ତି। ଆପଣଙ୍କର ସ୍ମାର୍ଟଫୋନ୍ ଯୋଗୁଁ ସମ୍ଭବ ହୋଇପାରିଛି। କୌଣସି ଜିନିଷ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ମୋବାଇଲରେ ସର୍ଚ୍ଚ କରି ଗୋଟିଏ ସେକେଣ୍ଡ ମଧ୍ୟରେ ଜାଣିପାରୁଛନ୍ତି। ଏହି ସ୍ମାର୍ଟଫୋନ୍ କେମିତି କାମ କରୁଛି, ଏହା କେଉଁଠୁ ଆସିଲା, କିଏ ବାହାର କରିଥିଲା, ସେହି ବିଷୟରେ ଜାଣିବା। ମାର୍ଟିନ୍ କୁପର ନାମକ ଜଣେ ଆମେରିକୀୟ ଇଞ୍ଜିନିୟର ସର୍ବପ୍ରଥମେ ସ୍ମାର୍ଟଫୋନ୍ 3/4/1973ରେ ନିର୍ମାଣ କରିଥିଲେ, ଯାହାକି ଦୁନିଆର ସର୍ବପ୍ରଥମ ଫୋନ୍ ଥିଲା, ଲୋକମାନଙ୍କ ପାଇଁ ତିଆରି କରାଯାଇଥିଲା। ଏହା 1G technology ଥିଲା। ଏହାପରେ 1991 ମସିହାରେ 2G technology ଆସିଥିଲା। ମାର୍ଟିନ୍ କୁପର ମୋଟୋରୋଲା କମ୍ପାନୀ ସହ ମିଶି ସର୍ବପ୍ରଥମେ ମୋବାଇଲ ଫୋନ୍ ଲଞ୍ଚ କରିଥିଲେ। ଏହା ପୂର୍ବରୁ ରେଡ଼ିଓ ଫୋନ୍ ବା ୱାୟାରଲେସ୍ ଫୋନ୍ ଥିଲା, ଯାହାକି ସୈନିକମାନଙ୍କୁ ବ୍ୟବହାର ପାଇଁ ଦିଆଯାଇଥିଲା। ଆଜିର ମୋବାଇଲ ଆଗ ଅପେକ୍ଷା ବହୁତ ସ୍ଲିମ୍, ଆକର୍ଷଣୀୟ ଏବଂ ବହୁତ ହାଲୁକା। ସେତେବେଳର ମୋବାଇଲର ଓଜନ 1.1 କେଜି ଥିଲା, ଯାହାକି ଏବେର ମୋବାଇଲର ଓଜନ 140ରୁ 170 ଗ୍ରାମ। ସେତେବେଳର ମୋବାଇଲ 13 ସେଣ୍ଟିମିଟର ମୋଟା ଓ 4.4 ସେଣ୍ଟିମିଟର ଚଉଡ଼ା ଥିଲା। ଆଜିର ମୋବାଇଲ ଚାର୍ଜ ହେବା ପାଇଁ 15ରୁ 20 ମିନିଟ୍ ସମୟ ଲାଗୁଅଛି। ଏହାର ବ୍ୟାକଅପ୍ର ସମୟ 3-4 ଦିନ। ବିଶ୍ୱର ସର୍ବପ୍ରଥମ ମୋବାଇଲ ଚାର୍ଜ ହେବା ପାଇଁ 10 ଘଣ୍ଟା ସମୟ ଲାଗୁଥିଲା। ଏହାର ବ୍ୟାକଅପ୍ ଥିଲା ମାତ୍ର 20 ମିନିଟ୍ ପର୍ଯ୍ୟନ୍ତ। ଏହାର ମୂଲ୍ୟ 2 ଲକ୍ଷ ଟଙ୍କା ଥିଲା ସେତେବେଳେ। ଏହି ମୋବାଇଲ ତୁଳନାରେ ଆଜିର ମୋବାଇଲ ବହୁତ ଶସ୍ତା ଆଉ ବହୁତ ସ୍ମାର୍ଟ ହୋଇଯାଇଛି। 2G technology start ହେବାର 10 ବର୍ଷ ପରେ 3G technology ଆରମ୍ଭ ହୋଇଥିଲା, ଯାହାକି ଜାପାନର ଟିଟିଏନ୍ ନାମକ କମ୍ପାନୀ ସର୍ବପ୍ରଥମେ ଷ୍ଟାର୍ଟ କରିଥିଲେ। ଏହି ମୋବାଇଲ ବହୁତ ଛୋଟ ଛୋଟ କମ୍ପୋନେଣ୍ଟକୁ ନେଇ ତିଆରି ହୋଇଥାଏ। ଏହାକୁ 12 ଭାଗରେ ବିଭକ୍ତ କରାଯାଇଛି, ଯଥା RF section, power management DC, battery, charger, analog base band, voice band codec, DSP micro processor ବା CPU, flash, ROM, RAM, SIM, microphone, speaker, touchpad, display। Mobile phone ବ୍ୟବହାର ହେବା ପୂର୍ବରୁ ଟେଲିଫୋନ୍ ବ୍ୟବହାର କରାଯାଉଥିଲା। କୌଣସି ଏକ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ କଲ୍ କରିବା ପାଇଁ ସେ ଟେଲିଫୋନରେ ଏକ ତାର ବିଛାଯାଉଥିଲା। ସେହି ତାର ସାହାଯ୍ୟରେ ଆମର ଭଏସ୍ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲା। ଏହି ପ୍ରୋସେସ୍କୁ ୱାୟାରଲେସ୍କୁ କନଭର୍ଟ କରିବାର ଥିଲା। ଏମିତି ଏକ ଡିଭାଇସ୍, ଯାହାଦ୍ୱାରା ଆମର କଥାବାର୍ତ୍ତା ବା ଭଏସ୍କୁ ଡିଜିଟାଲି କନଭର୍ଟେଡ଼ ଇଣ୍ଟୁ ସିଗ୍ନାଲ ଏବଂ ଅନ୍ୟ ଏକ ସ୍ଥାନରେ ପହଞ୍ଚାଇବା। ମନେକର ଦିଲ୍ଲୀ ଟୁ ମୁମ୍ବାଇ କଲ୍ କରିବାର ଅଛି। ଆମେ ଫୋନ୍ ଦିଲ୍ଲୀରେ ଅଛି, ଅନ୍ୟ ଏକ ମୋବାଇଲର ମୁମ୍ବାଇରେ ଅଛି। ଆମର ଫୋନ୍ କ'ଣ ସିଗ୍ନାଲ ପଠାଇ ପାରିବ? ନା, ପଠାଇ ପାରିବ ନାହିଁ। ସେ ପାଇଁ ଟାୱାରର ଆବଶ୍ୟକତା ପଡ଼ିଲା। ପ୍ରତ୍ୟେକ ଏରିଆକୁ ଗୋଟିଏ ଟାୱାର ରେଞ୍ଜ ଅନୁସାରେ ବସାଇବାକୁ ପଡ଼ିଲା। ସେ କେଉଁ ସ୍ଥାନରେ ଥିବ, କେଉଁ ଟାୱାର ସଂସ୍ପର୍ଶରେ ଥିବ, ସେହି ଟାୱାରକୁ ତା ପାଖକୁ ସିଗ୍ନାଲ ଯିବ ଏବଂ ସେ ଆମ ସହ ଯୋଡ଼ି ହୋଇ କଥାବାର୍ତ୍ତା ହୋଇପାରିବ। ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।